ଓମ ଶାନ୍ତି। 14/12/2020 ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମମାନଙ୍କର ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଛି। ତୁମେ ବର୍ତ୍ତମାନ ଏପରି ଦୁନିଆକୁ ଯାଉଛ ଯେଉଁଠାରେ କୌଣସି ଅପ୍ରାପ୍ତି ବସ୍ତୁ ନାହିଁ। ପ୍ରଶ୍ନ, କେଉଁ ଦୁଇଟି ଶବ୍ଦର ରହସ୍ୟ ତୁମମାନଙ୍କ ବୁଦ୍ଧିରେ ଥିବା କାରଣରୁ ପୁରୁଣା ଦୁନିଆ ପ୍ରତି ତୁମର ବେହଦର ବୈରାଗ୍ୟ ଆସୁଛି? ଉତ୍ତର, ଉତ୍ଥାନ ଅର୍ଥାତ୍ ଉନ୍ନତିର କଳା ଏବଂ ପତନ ଅର୍ଥାତ୍ ଖସିବାର କଳାର ରହସ୍ୟ ତୁମମାନଙ୍କ ବୁଦ୍ଧିରେ ରହିଛି। ତୁମେ ଜାଣିଛ, ଅଧା କଳ୍ପରୁ ଆମେ ତଳକୁ ତଳକୁ ଖସି ଖସି ଆସିଛୁ। ବର୍ତ୍ତମାନ ହେଉଛି ଚଢ଼ିବାର ସମୟ। ବାବା ଆମକୁ ନରରୁ ନାରାୟଣ ହେବାର ସତ୍ୟ ଜ୍ଞାନ ଦେବା ପାଇଁ ଆସିଛନ୍ତି। ଆମ ପାଇଁ ଏବେ କଳିଯୁଗ ଶେଷ ହେଲା। ଆମକୁ ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ଏହି ଦୁନିଆ ପ୍ରତି ଏବେ ଅବିନାଶୀ ବୈରାଗ୍ୟ ଆସୁଅଛି। ଗୀତ, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ଆତ୍ମିକ ପିତା ବସି ବୁଝାଉଛନ୍ତି, ଏହା ଏକମାତ୍ର ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେଉଁ ସମୟରେ କଳ୍ପ କଳ୍ପ ବାବା ଆସି ଆତ୍ମିକ ସନ୍ତାନମାନଙ୍କୁ ପଢ଼ାଉଛନ୍ତି, ରାଜଯୋଗ ଶିଖାଉଛନ୍ତି। ବାବା ଆତ୍ମିକ ସନ୍ତାନମାନଙ୍କୁ କହୁଛନ୍ତି, ମନୁଆ ଅର୍ଥାତ୍ ଆତ୍ମା, ହେ ଆତ୍ମା ଧୈର୍ଯ୍ୟ ଧର। ବାବା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଏହି ଶରୀରର ମାଲିକ ଆତ୍ମା ଅଟେ। ଆତ୍ମା କହୁଛି, ମୁଁ ଅବିନାଶୀ ଆତ୍ମା, ମୋର ଏହି ଶରୀର ବିନାଶୀ ଅଟେ। ଆତ୍ମିକ ପିତା କହୁଛନ୍ତି, ମୁଁ ଥରେ ମାତ୍ର କଳ୍ପର ସଙ୍ଗମରେ ଆସି ତୁମମାନଙ୍କୁ ଧୈର୍ଯ୍ୟ ଦେଉଛି ଯେ ଏବେ ସୁଖର ଦିନ ଆସୁଛି। ତୁମେ ଏବେ ଦୁଃଖଧାମ ରୌରବ ନର୍କେ ରହୁଛ। କେବଳ ତୁମେ ନୁହେଁ, ସାରା ଦୁନିଆ ରୌରବ ନର୍କେ ରହିଛି। ତୁମେ ଯେଉଁମାନେ ମୋର ସନ୍ତାନ ହୋଇଛ ଏବେ ରୌରବ ନର୍କରୁ ବାହାରି ସ୍ୱର୍ଗକୁ ଯାଉଛ। ସତ୍ୟଯୁଗ ତ୍ରେତା ଦ୍ୱାପର ବିତିଗଲା, କଳିଯୁଗ ମଧ୍ୟ ତୁମ ପାଇଁ ବିତିଗଲା। ତୁମ ପାଇଁ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ, ଯେଉଁ ସମୟରେ ହିଁ ତୁମେ ତମ ପ୍ରଧାନରୁ ଶତପ୍ରଧାନ ହେଉଛ। ଆତ୍ମା ଶତପ୍ରଧାନ ହୋଇଗଲେ ଏହି ଶରୀରକୁ ମଧ୍ୟ ଛାଡ଼ିଦେବ। ଶତପ୍ରଧାନ ଆତ୍ମାକୁ ସତ୍ୟଯୁଗରେ ନୂଆ ଶରୀର ଆବଶ୍ୟକ, ସେଠାରେ ସବୁକିଛି ନୂଆ ହେବ। ବାବା କହୁଛନ୍ତି, ପିଲାମାନେ ଏବେ ଦୁଃଖଧାମରୁ ସୁଖଧାମକୁ ଯିବାକୁ ହେବ, ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ସୁଖଧାମରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ ଥିଲା। ତୁମେ ନରୁର ନାରାୟଣ ହେବା ପାଇଁ ପୁରୁଷାର୍ଥ କରୁଛ, ଏହା ନରୁର ନାରାୟଣ ହେବାର ସତ୍ୟ ଜ୍ଞାନ ଅଟେ। ଭକ୍ତି ମାର୍ଗରେ ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ସତ୍ୟ ନାରାୟଣ କଥା ଶୁଣି ଆସିଛ, କିନ୍ତୁ ତାହା ହେଉଛି ଭକ୍ତି ମାର୍ଗ, ତାକୁ ସତ୍ୟ ମାର୍ଗ କୁହାଯିବ ନାହିଁ। ଜ୍ଞାନ ମାର୍ଗ ହେଉଛି ସତ୍ୟ ମାର୍ଗ। ତୁମେ ଶିଢ଼ି ଓହ୍ଲାଇ ଓହ୍ଲାଇ ମିଥ୍ୟା ଖଣ୍ଡେରେ ଆସି ପହଞ୍ଚିଛ। ଏବେ ତୁମେ ଜାଣିଛ, ସତ୍ୟ ବାବାଙ୍କ ଠାରୁ ଆମେ ଏହି ଜ୍ଞାନ ପ୍ରାପ୍ତ କରି 21 ଜନ୍ମ ପର୍ଯ୍ୟନ୍ତ ଦେବୀ ଦେବତା ହେବୁ। ଆମେ ଥିଲୁ, ପୁଣି ଶିଢ଼ି ଓହ୍ଲାଇ ଆସିଛୁ। ଚଢ଼ିବା ଏବଂ ଖସିବା କଳାର ରହସ୍ୟ ତୁମ ବୁଦ୍ଧିରେ ଅଛି। ଡାକୁଛନ୍ତି ମଧ୍ୟ, ବାବା ଆସି ଆମକୁ ପବିତ୍ର କର। ଏକମାତ୍ର ବାବା ହିଁ ପବିତ୍ର କରାଉଛନ୍ତି। ବାବା କହୁଛନ୍ତି, ପିଲାମାନେ ତୁମେ ସତ୍ୟଯୁଗର ମାଲିକ ଥିଲ, ବହୁତ ଧନବାନ ଆଉ ସୁଖୀ ଥିଲ। ଏବେ ବାକି ଅଳ୍ପ ସମୟ ରହିଛି, ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ। ନୂଆ ଦୁନିଆରେ ଏକ ରାଜ୍ୟ ଏକ ଭାଷା ଥିଲା, ତାକୁ କୁହାଯାଏ ଅଦ୍ୱୈତ ରାଜ୍ୟ। ଏବେ କେତେ ଦ୍ୱୈତବାଦ ହୋଇଯାଇଛି, ଅନେକ ଭାଷାମାନ ରହିଛି। ଯେମିତି ମନୁଷ୍ୟମାନଙ୍କର ବୃକ୍ଷ ବଢ଼ି ଚାଲିଛି, ଭାଷାରୂପୀ ବୃକ୍ଷ ମଧ୍ୟ ବଢ଼ି ଚାଲିଛି, ଏହାପରେ ପୁଣି ଗୋଟିଏ ଭାଷା ହେବ। ଗାୟନ ଅଛି ନା, ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ମନୁଷ୍ୟମାନେ କିଛି ବୁଝିପାରୁନାହାନ୍ତି। ବାବା ହିଁ ଦୁଃଖର ପୁରୁଣା ଦୁନିଆକୁ ବଦଳାଇ ସୁଖର ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଲେଖାଯାଇଛି, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମର ସ୍ଥାପନା, ଏହା ହେଉଛି ରାଜଯୋଗର ପାଠପଢ଼ା। ଏହି ଜ୍ଞାନ ଯାହାକି ଗୀତାରେ ଲେଖାଯାଇଛି, ବାବା ଯାହା ସବୁ ସମ୍ମୁଖରେ ଶୁଣାଉଛନ୍ତି, ତାକୁ ମଧ୍ୟ ମନୁଷ୍ୟମାନେ ଭକ୍ତି ମାର୍ଗ ନିମନ୍ତେ ବସି ଲେଖୁଛନ୍ତି, ଯାହାକୁ ପଢ଼ି ତୁମେ ତଳକୁ ତଳକୁ ଓହ୍ଲାଇ ଆସିଛ। ଏବେ ଭଗବାନ ତୁମକୁ ପଢ଼ାଉଛନ୍ତି ଉପରକୁ ଚଢ଼ାଇବା ପାଇଁ। ଭକ୍ତିକୁ କୁହାଯାଉଛି ଖସିବା ମାର୍ଗ, ଜ୍ଞାନ ମାର୍ଗ ଚଢ଼ିବା ମାର୍ଗ ଅଟେ। ଏହାକୁ ବୁଝାଇବା ପାଇଁ ତୁମେ ଭୟ କର ନାହିଁ, ଯଦିଓ ଏପରି ମଧ୍ୟ ଅଛନ୍ତି ଯିଏକି ଏହି କଥାକୁ ନ ବୁଝିବା କାରଣରୁ ବିରୋଧ କରିବେ, ଶାସ୍ତ୍ରବାଦ କରିବେ, ଅର୍ଥାତ୍ ଶାସ୍ତ୍ର ଜ୍ଞାନର ତର୍କ କରିବେ। କିନ୍ତୁ ତୁମକୁ କାହା ସହିତ ଶାସ୍ତ୍ରବାଦ କରିବାର ନାହିଁ। କୁହ, ଶାସ୍ତ୍ର ବେଦ ଉପନିଷଦ ଅଥବା ଗଙ୍ଗାସ୍ନାନ ତୀର୍ଥ ଇତ୍ୟାଦି କରିବା, ଏସବୁ ହେଲା ଭକ୍ତିକାଣ୍ଡ।
ବାସ୍ତବରେ ଭାରତରେ ରାବଣ ମଧ୍ୟ ଅଛି ଯାହାର ପିତୁଳାକୁ ଜଳାଉଛନ୍ତି। ଏମିତି ତ ଶତ୍ରୁର ହିଁ ପିତୁଳା ତିଆରି କରି କିଛି ସମୟ ପାଇଁ ଜଳାଇଥାନ୍ତି, ସେଇଭଳି ଏକମାତ୍ର ରାବଣର ପିତୁଳା ପ୍ରତ୍ୟେକ ବର୍ଷ ଜଳାଇ ଆସୁଛନ୍ତି। ବାବା କହୁଛନ୍ତି ତୁମର ସୁବର୍ଣ୍ଣଯୁଗୀ ବୁଦ୍ଧିରୁ ଲୌହଯୁଗୀ ବୁଦ୍ଧି ହୋଇଯାଇଛି। ତୁମେ କେତେ ଖୁସି ଥିଲ, ସୁଖୀ ଥିଲ, ବାବା ସୁଖଧାମର ସ୍ଥାପନା କରିବା ପାଇଁ ଆସୁଛନ୍ତି। ପରେ ଭକ୍ତି ମାର୍ଗ ଆରମ୍ଭ ହେଲେ ପୁଣି ଦୁଃଖୀ ହୋଇଯାଉଛନ୍ତି, ପୁଣି ସୁଖଦାତାଙ୍କୁ ମନେ ପକାଉଛନ୍ତି, ତାହା ପୁଣି ନାମକୁ ମାତ୍ର ହିଁ, କାହିଁକି ନା ଜାଣୁ ତାଙ୍କୁ ଜାଣିନାହାନ୍ତି। ଗୀତାରେ ନାମ ବଦଳାଇ ଦେଇଛନ୍ତି। ପ୍ରଥମେ ପ୍ରଥମେ ତୁମେ ଏହି କଥା ବୁଝାଅ ଯେ ସର୍ବୋଚ୍ଚ ଭଗବାନ ଜଣେ ଅଟନ୍ତି, ତାଙ୍କୁ ହିଁ ମନେ ପକାଇବା ଉଚିତ। ଜଣଙ୍କ ସ୍ମୃତିରେ ରହିବା ହିଁ ଅବ୍ୟଭିଚାରୀ ସ୍ମୃତି ଅଥବା ଅବ୍ୟଭିଚାରୀ ଜ୍ଞାନ କୁହାଯାଏ। ତୁମେ ଏବେ ବ୍ରାହ୍ମଣ ହୋଇଛ, ତେଣୁ ଭକ୍ତି କରୁନାହଁ, ତୁମ ପାଖରେ ଜ୍ଞାନ ଅଛି, ବାବା ପଢ଼ାଉଛନ୍ତି, ଯାହା ଦ୍ୱାରା ଆମେ ଏହିପରି ଦେବତା ହେଉଛୁ, ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି ନିଜର ଚାଲିଚଳନିର ଚାର୍ଟ ରଖ, ତେବେ ଜଣାପଡ଼ିବ ଯେ ମୋ ପାଖରେ କୌଣସି ଆଶୁରୀ ଅବଗୁଣ ନାହିଁ। ତ ପ୍ରଥମ ଅବଗୁଣ ହେଲା ଦେହ ଅଭିମାନ, ପୁଣି ପ୍ରଥମ ଶତ୍ରୁ ହେଲା କାମ ବିକାର। କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗଜିତ ହେବ, ଲକ୍ଷ୍ମୀ ନାରାୟଣଙ୍କ ଭଳି ହେବା ହିଁ ତୁମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଟେ। ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟର ଅନେକ ଧର୍ମ ନଥିଲା, ସତ୍ୟଯୁଗରେ ଦେବତାମାନଙ୍କର ହିଁ ରାଜ୍ୟ ଚାଲେ, କଳିଯୁଗରେ ଥାନ୍ତି ମନୁଷ୍ୟ, ଯଦିଓ ସେମାନେ ମଧ୍ୟ ମନୁଷ୍ୟ କିନ୍ତୁ ଦୈବୀ ଗୁଣଧାରୀ ଅଟନ୍ତି। ବର୍ତ୍ତମାନ ସମସ୍ତ ମନୁଷ୍ୟ ଆସୁରୀ ଗୁଣଧାରୀ ଅଟନ୍ତି। ସତ୍ୟଯୁଗରେ କାମ ମହାଶତ୍ରୁ ନଥାଏ। ବାବା କହୁଛନ୍ତି ଏହି କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗଜିତ ହେବ, ସେଠାରେ ରାବଣ ରହିବ ନାହିଁ, ଏକଥା ମଧ୍ୟ ମନୁଷ୍ୟ ବୁଝିପାରୁନାହାନ୍ତି। ସତ୍ୟଯୁଗରୁ ଖସି ଖସି ତମ ପ୍ରଧାନ ବୁଦ୍ଧି ହୋଇଯାଇଛନ୍ତି, ଏବେ ପୁଣି ସତପ୍ରଧାନ ହେବାକୁ ପଡ଼ିବ, ସେଥିପାଇଁ ଏକମାତ୍ର ଔଷଧ ମିଳୁଛି। ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ବାବାକୁ ମନେ ପକାଅ, ମନେ ପକାଇଲେ ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହୋଇଯିବ। ତୁମେ ପାପକୁ ଭସ୍ମ କରିବା ପାଇଁ ଆସିଛ, ତେଣୁ ଆଗକୁ ପାପ କରିବା ଅନୁଚିତ, ନଚେତ ତାହା ଶହେଗୁଣା ହୋଇଯିବ। କାମ ବିକାରଗ୍ରସ୍ତ ହେବା ଦ୍ୱାରା ଶହେଗୁଣା ଦଣ୍ଡ ମିଳିଯିବ, ସେମାନେ ପୁଣି ମୁସ୍କିଲରେ ଉପରକୁ ଚଢ଼ିପାରିବେ। ପ୍ରଥମ ନମ୍ବର ଶତ୍ରୁ ହେଉଛି କାମ ବିକାର, ପାଞ୍ଚ ମହଲାରୁ ଖସି ପଡ଼ିଲେ ହାଡ଼ ଗୋଡ଼ ଏକଦମ ଭାଙ୍ଗିଯିବ, ମୃତ୍ୟୁ ମଧ୍ୟ ହୋଇପାରେ, ଉପରୁ ଖସିବା ଦ୍ୱାରା ଏକଦମ ଖଣ୍ଡ ବିଖଣ୍ଡିତ ହୋଇଯାଇଥାନ୍ତି। ବାବାଙ୍କ ସହିତ କରିଥିବା ପ୍ରତିଜ୍ଞାଙ୍କୁ ଭାଙ୍ଗି କଳା ମୁହଁ କଲେ, ଅର୍ଥାତ୍ ଆସୁର ଦିନୁଆକୁ ଚାଲିଗଲେ, ଏଠାରୁ ମରିଗଲେ, ତାଙ୍କୁ ବ୍ରାହ୍ମଣ ନୁହେଁ ଶୂଦ୍ର କୁହାଯିବ। ବାବା କେତେ ସହଜ କରି ବୁଝାଉଛନ୍ତି, ପ୍ରଥମେ ଏହି ନିଶା ରହିବା ଉଚିତ, ଯଦି ଭାବୁଛ କୃଷ୍ଣ ଭଗବାନ ବାଜ ତେବେ ମଧ୍ୟ ନିଶ୍ଚୟ ପାଠ ପଢ଼ାଇ ନିଜ ସମାନ କରାଇବେ ନା, କିନ୍ତୁ କୃଷ୍ଣ ତ ଭଗବାନ ହୋଇପାରିବେ ନାହିଁ, ସେ ତ ପୁନର୍ଜନ୍ମରେ ଆସୁଛନ୍ତି। ବାବା କହୁଛନ୍ତି ମୁଁ ହିଁ ପୁନର୍ଜନ୍ମ ରହିତ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଏବଂ ବିଷ୍ଣୁ ଏକା କଥା ଅଟେ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପିଲାଦିନ ହିଁ ରାଧାକୃଷ୍ଣ ଅଟ। ବ୍ରହ୍ମାଙ୍କର ରହସ୍ୟ ମଧ୍ୟ ବୁଝାଉଛନ୍ତି, ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ଅଟନ୍ତି, ଏବେ ପରିବର୍ତ୍ତନ ହେଉଛନ୍ତି, ଏହାଙ୍କର ଶେଷ ଜନ୍ମର ନାମ ବ୍ରହ୍ମା ରଖାଯାଇଛି। ବାକି ବ୍ରହ୍ମାଙ୍କୁ ଦେଖ ଏକଦମ ଲୌହ ଯୁଗରେ ଛିଡ଼ା ହୋଇଛନ୍ତି, ଇଏ ପୁଣି ତପସ୍ୟା କରି କୃଷ୍ଣ ଅଥବା ଶ୍ରୀ ନାରାୟଣ ହେଉଛନ୍ତି, ବିଷ୍ଣୁ କହିବା ଦ୍ୱାରା ସେଥିରେ ଉଭୟ ଆସିଯାଉଛନ୍ତି। ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ସରସ୍ୱତୀ, ଏହି କଥା ସବୁ କେହି ବୁଝିପାରିବେ ନାହିଁ। ଚାରୋଟି ଭୁଜା ବ୍ରହ୍ମାକୁ ମଧ୍ୟ ଦେଉଛନ୍ତି, କାହିଁକି ନା ପ୍ରବୃତ୍ତି ମାର୍ଗ ଅଟେ, ନିବୃତ୍ତି ମାର୍ଗବାଲା ସନ୍ନ୍ୟାସୀ ଏହି ଜ୍ଞାନ ଦେଇପାରିବେ ନାହିଁ। ବାହାର ଦେଶରୁ ବହୁତଙ୍କୁ ପ୍ରବର୍ତ୍ତାଇ ନେଇ ଆସୁଛନ୍ତି ଯେ ଚାଲ ଆମେ ତୁମକୁ ପ୍ରାଚୀନ ରାଜଯୋଗ ଶିଖାଇବୁ, ତେବେ ସନ୍ନ୍ୟାସୀମାନେ ତ ରାଜଯୋଗ ଶିଖାଇ ପାରିବେ ନାହିଁ, ବର୍ତ୍ତମାନ ଈଶ୍ୱର ଆସିଛନ୍ତି, ତୁମେ ତାଙ୍କର ସନ୍ତାନ, ଏବେ ଈଶ୍ୱରୀୟ ସମ୍ପ୍ରଦାୟ ହୋଇଛ, ଈଶ୍ୱର ଆସିଛନ୍ତି ତୁମକୁ ପଢ଼ାଇବା ପାଇଁ, ତୁମକୁ ରାଜଯୋଗ ଶିଖାଉଛନ୍ତି, ସେ ତ ହେଉଛନ୍ତି ନିରାକାର, ବ୍ରହ୍ମା ଦ୍ୱାରା ତୁମକୁ ନିଜର କରିଛନ୍ତି, ତୁମେ ତାଙ୍କୁ ବାବା ବାବା କହୁଛ। ବ୍ରହ୍ମା ତ ମଝିରେ କେବଳ ବାଖ୍ୟାକାରୀ ଅଟନ୍ତି, ଭାଗ୍ୟଶାଳୀ ରଥ ଅଟନ୍ତି, ଏହାଙ୍କ ଦ୍ୱାରା ବାବା ତୁମକୁ ପଢ଼ାଉଛନ୍ତି, ତୁମେ ମଧ୍ୟ ପତ୍ୟରୁ ପାବନ ହେଉଛ, ବାବା ପଢ଼ାଉଛନ୍ତି ମନୁଷ୍ୟରୁ ଦେବତା କରିବା ପାଇଁ। ବର୍ତ୍ତମାନ ରାବଣ ରାଜ୍ୟ ଆସୁରୀ ସମ୍ପ୍ରଦାୟ ଅଟନା,
ବର୍ତ୍ତମାନ ରାବଣ ରାଜ୍ୟ ଆସୁର ସମ୍ପ୍ରଦାୟ ଅଟେ ନା, ଏବେ ତୁମେ ଈଶ୍ୱରୀୟ ସମ୍ପ୍ରଦାୟ ହୋଇଛ, ପୁଣି ଦୈବୀ ସମ୍ପ୍ରଦାୟ ହେବ। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ, ପବିତ୍ର ହେଉଛ। ସନେ ସେମାନେ ତ ଘର ଦ୍ୱାର ଛାଡ଼ି ଚାଲି ଯାଇଥାନ୍ତି। ଏଠାରେ ତ ବାବା କହୁଛନ୍ତି ସ୍ତ୍ରୀ ପୁରୁଷ ଘରେ ଏକତ୍ର ରୁହ, କିନ୍ତୁ ଏପରି ଭାବ ନାହିଁ ଯେ ସ୍ତ୍ରୀ ନାଗୁଣୀ ଅଟେ, ସେଥିପାଇଁ ମୁଁ ଅଲଗା ହୋଇଗଲେ ମୁକ୍ତି ହୋଇପାରିବି। ତୁମକୁ ପରିତ୍ୟାଗ କରିବାର ନାହିଁ, ତାହା ହଦ୍ର ସନ୍ନ୍ୟାସ ଅଟେ, ଯାହାକି ଘର ଦ୍ୱାରା ଛାଡ଼ି ପଳାଇଥାନ୍ତି। ତୁମେ ଏଠାରେ ରହିଛ, କିନ୍ତୁ ତୁମକୁ ଏହି ଭିକାରୀ ଦୁନିଆ ପ୍ରତି ବୈରାଗ୍ୟ ରହିଛି। ଏକଥା ସବୁ ତୁମକୁ ଭଲ ଭାବରେ ଧାରଣ କରିବାକୁ ହେବ, ନୋଟ୍ କରିବାକୁ ହେବ, ଏବଂ କିଛିଟା ରାବଣ କିଛିଟା ବାରଣ ମଧ୍ୟ କରିବାକୁ ହେବ, ଦୈବଗୁଣ ଧାରଣ କରିବାକୁ ହେବ। ଶ୍ରୀକୃଷ୍ଣଙ୍କର ଗୁଣଗାନ ହୋଇଯାଇ ହୋଇଥାଏ ନା, ଏହା ତୁମର ଲକ୍ଷ୍ୟ ଅଟେ। ବାବା ନିଜେ ବିଶ୍ୱର ମାଲିକ ହେଉନାହାନ୍ତି, ତୁମକୁ କରାଉଛନ୍ତି। ପୁଣି ଅଧାକଳ୍ପ ପରେ ତୁମେ ତଳକୁ ଓହ୍ଲାଇ ସ୍ତମ ପ୍ରଧାନ ହୋଇଯାଉଛ। ମୁଁ ହେଉନାହିଁ, ଇଏ ବ୍ରହ୍ମା ହେଉଛନ୍ତି, 84 ଜନ୍ମ ମଧ୍ୟ ଇଏ ନେଇଛନ୍ତି, ଏହାଙ୍କୁ ମଧ୍ୟ ବର୍ତ୍ତମାନ ସତପ୍ରଧାନ ହେବାକୁ ପଡ଼ିବ। ଇଏ ପୁରୁଷାର୍ଥୀ ଅଟନ୍ତି, ନୂଆ ଦୁନିଆ କୁ ସତପ୍ରଧାନ କହିବା। ପ୍ରତ୍ୟେକ ଜିନିଷ ପ୍ରଥମେ ସତପ୍ରଧାନ, ପୁଣି ସତରଜ ତମରେ ଆସିଥାଏ। ଛୋଟ ପିଲାଙ୍କୁ ମଧ୍ୟ ମହାତ୍ମା କୁହାଯାଏ, କାହିଁକି ନା ତାଙ୍କ ଭିତରେ ବିକାର ନଥାଏ, ସେଥିପାଇଁ ତାଙ୍କୁ ଫୁଲ କୁହାଯାଏ। ସନ୍ନ୍ୟାସୀମାନଙ୍କ ଠାରୁ ଛୋଟ ପିଲାଙ୍କୁ ଉତ୍ତମ ବୋଲି କୁହାଯିବ, କାହିଁକି ନା ସନ୍ନ୍ୟାସୀମାନେ ତ ନିଜର ସାଂସାରିକ ଜୀବନ ଅତିକ୍ରମ କରି ଆସିଛନ୍ତି, ପାଞ୍ଚ ବିକାର ଅନୁଭବ ତାଙ୍କ ପାଖରେ ଅଛି। ପିଲାମାନଙ୍କୁ ତ ସେସବୁ ଜଣାନଥାଏ, ସେଥିପାଇଁ ପିଲାମାନଙ୍କୁ ଦେଖି ଖୁସି ଲାଗିଥାଏ, ସେମାନେ ଚୈତନ୍ୟ ଫୁଲ ଅଟନ୍ତି। ଆମର ତ ହେଉଛି ପ୍ରବୃତ୍ତି ମାର୍ଗ। ଏବେ ତୁମକୁ ଏଇ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଯିବାକୁ ହେବ। ଆମ ଲୋକକୁ ଯିବା ପାଇଁ ତୁମେ ସବୁ ପୁରୁଷାର୍ଥ କରୁଛ, ମୃତ୍ୟୁ ଲୋକରୁ ତୁମର ବଦଳି ହେଉଛି। ଦେବତା ହେବାକୁ ହେଲେ ସେଥିପାଇଁ ଏବେ ପୁରୁଷାର୍ଥ କରିବାକୁ ପଡ଼ିବ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହୋଇଗଲେ, ଭାଇ ଭଉଣୀ ତ ଥିଲ ନା, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ପରସ୍ପର ମଧ୍ୟରେ କ'ଣ ଅଟନ୍ତି? ପ୍ରଜାପିତା ବ୍ରହ୍ମା ବୋଲି ଗାୟନ କରାଯାଏ। ସେ ଯେପର୍ଯ୍ୟନ୍ତ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସନ୍ତାନ ସୃଷ୍ଟି ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସୃଷ୍ଟିର ରଚନା ପୁଣି କିପରି ହେବ? ପ୍ରଜାପିତା ବ୍ରହ୍ମାଙ୍କର ସମସ୍ତେ ଆତ୍ମିକ ସନ୍ତାନ ଅଟନ୍ତି। ଦୁନିଆର ବ୍ରାହ୍ମଣମାନେ ଶାରୀରିକ ଯାତ୍ରା କରିଥାନ୍ତି, ତୁମେ ଆତ୍ମିକ ଯାତ୍ରା କରିଲା ବାଲା ଅଟ। ସେମାନେ ତ ପତିତ, ତୁମେ ପବିତ୍ର, ସେମାନେ କୌଣସି ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ନୁହନ୍ତି, ଏକଥା ତୁମେ ଜାଣୁଛ। ନିଜକୁ ଭାଇ ଭଉଣୀ ଭାବୁଥିବା ପର୍ଯ୍ୟନ୍ତ ବିକାରଗ୍ରସ୍ତ ହୋଇପାରିବେ ନାହିଁ। ବାବା ମଧ୍ୟ କହୁଛନ୍ତି, ଖବରଦାର ରୁହ, ସନ୍ତାନ ହୋଇ କୌଣସି ଅପରାଧୀ ବିକାରୀ କାମ କର ନାହିଁ, ନଚେତ୍ ପଥର ବୁଦ୍ଧି ହୋଇଯିବ। ଇନ୍ଦ୍ରସଭାର କାହାଣୀ ମଧ୍ୟ ରହିଛି। ଜଣେ ଶୂଦ୍ରକୁ ସଭା ମଧ୍ୟକୁ ନେଇ ଆସିଥିଲା, ଯାହାଙ୍କ ଦୁର୍ଗନ୍ଧ ଚାରିଆଡ଼େ ଖେଳିଗଲା। ତେଣୁ ତାଙ୍କୁ କୁହାଗଲା, ପତିତକୁ ଏଠାକୁ କାହିଁକି ଆଣିଛ? ପୁଣି ତାକୁ ଅଭିଶାପ ଦେଇଦେଲେ। ବାସ୍ତବରେ ଏହି ସଭାକୁ ମଧ୍ୟ କେହି ପତିତ ଆସିପାରିବେ ନାହିଁ। ବାବା ଜାଣନ୍ତୁ ଅଥବା ନ ଜାଣନ୍ତୁ, ନିଜର ହିଁ କ୍ଷତି କରିଥାନ୍ତି, ଆହୁରି 100 ଗୁଣା ଦଣ୍ଡ ମିଳିଯିବ। ପତିତମାନଙ୍କୁ ବାବାଙ୍କ ସହିତ ମିଶିବାର ଅନୁମତି ନାହିଁ, ସେମାନଙ୍କ ପାଇଁ ଭିଜିଟିଂ ରୁମ୍ ଠିକ୍। ଯେତେ ପବିତ୍ର ହେବା ପାଇଁ ଗ୍ୟାରେଣ୍ଟି କରିବେ, ଦୈବୀ ଗୁଣ ଧାରଣ କରିବ, ତେବେ ଅନୁମତି ଦିଆଯିବ। ଦୈବୀ ଗୁଣ ଧାରଣ କରିବାରେ ସମୟ ଲାଗିଥାଏ, କେବଳ ପବିତ୍ର ହେବାରେ ହିଁ ପ୍ରତିଜ୍ଞା କରିବାକୁ ହେବ, ଏକଥା ମଧ୍ୟ ବୁଝାଯାଉଛି। ଦେବତାମାନଙ୍କର ଏବଂ ପରମାତ୍ମାଙ୍କର ମହିମା ଅଲଗା ଅଲଗା ଅଟେ। ବାବା ହିଁ ପତ ପାବନ ଲିବରେଟର ଗାଇଡ଼ ଅଟନ୍ତି, ସବୁ ଦୁଃଖରୁ ମୁକ୍ତ କରି ନିଜର ଶାନ୍ତିଧାମକୁ ନେଇ ଯାଉଛନ୍ତି। ଶାନ୍ତିଧାମ, ସୁଖଧାମ ଏବଂ ଦୁଃଖଧାମ, ଏହା ମଧ୍ୟ ଚକ୍ର ଅଟେ। ଏବେ ଦୁଃଖଧାମକୁ ଭୁଲିଯିବାକୁ ହେବ। ଯେଉଁମାନେ କ୍ରମାନ୍ୱୟରେ ପାସ୍ ହେବେ, ସେମାନେ ଶାନ୍ତିଧାମରୁ ସୁଖଧାମକୁ ଆସିବେ। ଏହି ଚକ୍ର ଘୁରି ଚାଲିଛି, ଢେରକୁ ଢେର ଆତ୍ମା ରହିଛନ୍ତି, ସମସ୍ତଙ୍କର ଅଭିନୟ କ୍ରମାନ୍ୱୟରେ ରହିଛି, ଯିବେ ମଧ୍ୟ କ୍ରମାନ୍ୱୟରେ। ଆତ୍ମାମାନଙ୍କର ମାଳାକୁ କୁହାଯାଉଛି ଶିବ ବାବାଙ୍କର ମାଳା ଅଥବା ରୁଦ୍ରମାଳା। କ୍ରମାନ୍ୱୟରେ ଯାଉଛନ୍ତି, ପୁଣି କ୍ରମାନ୍ୱୟରେ ଆସୁଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନଙ୍କର ମଧ୍ୟ ଏହିପରି ହେଉଛି। ପିଲାମାନଙ୍କୁ ପ୍ରତ୍ୟହ ବୁଝାଯାଉଛି, ସ୍କୁଲରେ ପ୍ରତ୍ୟହ ନ ପଢ଼ିଲେ, ମୁରଲି ନ ଶୁଣିଲେ ପୁଣି ଅନୁପସ୍ଥିତ ହୋଇଯିବ। ଏହି ପାଠପଢ଼ାର ଉପରକୁ ଉଠିବା ପାଇଁ ଲିଫ୍ଟ ମଧ୍ୟ ନିଶ୍ଚୟ ଦରକାର। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କ'ଣ ଅନୁପସ୍ଥିତ ହେବା ଉଚିତ? ଏହି ପାଠପଢ଼ା କେତେ ଶ୍ରେଷ୍ଠ, ଯାହାଦ୍ୱାରା
ତୁମେ ସୁଖଧାମର ମାଲିକ ହେଉଛ। ସେଠାରେ ତ ସବୁକୁ ଖାଦ୍ୟ ଶସ୍ୟ ମାଗଣାରେ ମିଳିବ, ପଇସା ପଡ଼ିବ ନାହିଁ। ଏବେ ତ କେତେ ଦାମ ହୋଇଯାଇଛି, 100 ବର୍ଷ ମଧ୍ୟରେ କେତେ ମହଙ୍ଗା ହୋଇଯାଇଛି। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ରହିବ ନାହିଁ ଯାହା ପାଇଁ ଅସୁବିଧା ଭୋଗିବାକୁ ହେବ, ତାହା ହେଉଛି ସୁଖଧାମ। ତୁମେ ଏବେ ସେଠାକୁ ଯିବା ପାଇଁ ପ୍ରସ୍ତୁତି କରୁଛ। ତୁମେ ଭିକାରୀରୁ ରାଜକୁମାର ହେଉଛ। ସାହୁକାରମାନେ ନିଜକୁ ଭିକାରୀ ବୋଲି ଭାବୁନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ବାବାଙ୍କ ସହିତ ସମ୍ପୂର୍ଣ୍ଣ ପବିତ୍ର ହେବାର ଯେଉଁ ପ୍ରତିଜ୍ଞା କରିଛ ତାକୁ ଭାଙ୍ଗିବାର ନାହିଁ। ଖାଦ୍ୟପେୟ ତଥା ଚାଲିଚଳନରେ ବହୁତ ବହୁତ ସଂଯମ ଆଚରଣ କରିବାକୁ ହେବ। ନିଜର ଚାଟ ଦେଖିବାକୁ ହେବ, ମୋ ଭିତରେ କୌଣସି ଅବଗୁଣ ନାହିଁ ତ। 2 ନମ୍ବର, ଏହି ଗଡ଼ଲି ୟୁନିଭର୍ସିଟି ଅର୍ଥାତ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କେବେ ବି ଅନୁପସ୍ଥିତ ହେବାର ନାହିଁ। ସୁଖଧାମର ମାଲିକ ହେବାର, ଏତେ ଶ୍ରେଷ୍ଠ ପାଠପଢ଼ାକୁ ଗୋଟିଏ ଦିନ ମଧ୍ୟ ବନ୍ଦ କରିବାର ନାହିଁ। ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ମୁରଲି ଶୁଣିବାକୁ ହେବ। ଆଜିର ବରଦାନ, ମନ, ବଚନ ଏବଂ କର୍ମର ପବିତ୍ରତାରେ ସମ୍ପୂର୍ଣ୍ଣ ନମ୍ବର ରଖି ନମ୍ବର 1 ଆଜ୍ଞାକାରୀ ହୁଅ। ବିସ୍ତାର, ମାନସିକ ପବିତ୍ରତାର ଅର୍ଥ ହେଲା ସଂକଳ୍ପରେ ମଧ୍ୟ ଅପବିତ୍ରତାର ସଂସ୍କାର ଉତ୍ପନ୍ନ ନ ହେଉନଥିବ। ସର୍ବଦା ଆତ୍ମିକ ସ୍ୱରୂପ, ଆତ୍ମିକ ଭାଇ ଭାଇର ଶ୍ରେଷ୍ଠ ସ୍ମୃତି ରହୁଥିବ। ବାଣୀରେ ସର୍ବଦା ସତ୍ୟତା ଏବଂ ମଧୁରତା ଥିବ। କର୍ମରେ ସର୍ବଦା ନମ୍ରତା, ସନ୍ତୁଷ୍ଟତା ଏବଂ ହସ୍ତମୁଖତା ଥିବ, କାରଣ ଏହି ଆଧାରରେ ହିଁ ନମ୍ବର ମିଳିଥାଏ। ଏବଂ ଏହିଭଳି ସମ୍ପୂର୍ଣ୍ଣ ପବିତ୍ର ଆଜ୍ଞାକାରୀ ପିଲାମାନଙ୍କର ବାବା ମଧ୍ୟ ଗୁଣଗାନ କରିଥାନ୍ତି। ତେଣୁ ଏହିମାନେ ହିଁ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ବାବାଙ୍କର କର୍ତ୍ତବ୍ୟକୁ ସିଦ୍ଧ କରୁଥିବା ସମୀପ ରତ୍ନ ଅଟନ୍ତି। ଆଜିର ସ୍ଲୋଗାନ, ସମ୍ବନ୍ଧ ସମ୍ପର୍କ ଏବଂ ସ୍ଥିତିରେ ହାଲୁକା ରୁହ, କିନ୍ତୁ ଦିନଚର୍ଯ୍ୟାରେ ନୁହେଁ। ଓଁ ଶାନ୍ତି।